हेलो साଙ୍ଗମାନେ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ମା କ୍ଷୀରେଶ୍ୱରୀଙ୍କ ମନ୍ଦିର ଆଜି ଡୋରି ଲାଗିଛି। ତାପରେ ଲକ୍ଷ୍ମୀ ବସ୍ ପଳେଇ ଆସିଲା। ଆମେ ଲକ୍ଷ୍ମୀ ବସରେ ନ ଯାଇକି ଅଲଗା ବସରେ ଗଲୁ। ଏଠି ଆମ ପଇସା କଲେକ୍ସନ କରି ସାରିଥିଲୁ। ଦେନ୍ ଆସିକି ଆମେ ପହଞ୍ଚି ଯାଇଛୁ ଗେଟ୍ ପାଖରେ। ଦେଖନ୍ତୁ ଏଠି ମା କ୍ଷୀରେଶ୍ୱରୀଙ୍କ ମନ୍ଦିର ଏକ ନୂଆ ରୂପରେ ଅଛି। ତାପରେ ଆମେ ଭୋଗ କିଣି ସାରିଥିଲୁ। ଭୋଗ କିଣି ସାରିଲା ପରେ ଆମେ ପୂଜା କରିସାରିଲୁ। ତାପରେ ମତେ କିଛି କ୍ୱେଶ୍ଚନ ପଚରାଗଲା, ଶୁଣନ୍ତୁ। ଏଠି ନଡ଼ିଆ ମାଗିବାକୁ ଆସିଛି ଆଉ ଭୋଗ ଜିନିଷ ମାଗିବାକୁ ଆସିଛି। ଆଉ କଣ ମାଗିବ? ଆଉ ଭୋଗରେ ଯାହା ଯାହା ଲାଗେ ସେଇଗୁଡାକ। ଓହୋ ହଉ। ଆଉ ସେମିଷ୍ଟାରଟା ପାସ୍ ହେବା ପାଇଁ ଆସିଛ ନା କ'ଣ ପାଇଁ ଆସିଛ? ସେମିଷ୍ଟାରଟା ମୁଁ ଫେଲ୍ ହେବା ପାଇଁ ଆସିଛି। ଆଉ ଥରେ ପଢିବାକୁ ଯାଉଛି କଲେଜ ଲାଇଫ୍ ମୁଁ ବହୁତ ମିସ୍ କରିବି। ଆଉ 10,000 ଟଙ୍କା ପାଇବାକୁ ଚାହୁଁଛ ତ? 10,000 ପାଇବାକୁ ହଁ ମୁଁ ନିହାତି ଚାହୁଁଛି ସେଇଟା। ଏଠି କ୍ୱେଶ୍ଚନ ପଚାରି ସାରିବା ପରେ ମୁଁ ଟିକେ ଏଠି ଆମର ମେଳା ପଡ଼ିଥିଲା। ମୁଁ ଏଠି ବୁଲୁଛି ମେଳାରେ। ଦେଖନ୍ତୁ ଏଠି ଟିକେ କିଛି ଜିନିଷ କିଣିଦେଉଛି। ହରେକ ମାଲ ଆପଣମାନେ ଦେଖିପାରୁଥିବେ। ତାପରେ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିବେନି। ଆସିକି ଆମେ ପହଞ୍ଚି ଯାଇଛୁ ରରୁଆର।